ବିଭିନ୍ନ ପ୍ରକାର ଦୁର୍ନୀତି ହୋଇଥିବାର ଅଭିଯୋଗ ଆସିଛି। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁଯାୟୀ ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ସ୍ୱର୍ଣ୍ଣପ୍ରଭା ମଲ୍ଲିକଙ୍କ ନାମରେ ଅଙ୍ଗନବାଡ଼ିକୁ ଆସିଥିବା ଖାଦ୍ୟ ଓ ରୋଷେଇ ପାଇଁ ଆସିଥିବା ଟଙ୍କା ହଡପ କରାଯିବାର ଅଭିଯୋଗ ଆଣିଛନ୍ତି ରମାବାବୁ। କରୋନା ସମୟରେ ସରକାର ଦେଉଥିବା ଖାଦ୍ୟ ଶିଶୁମାନଙ୍କୁ ନ ଦେଇ ଅଙ୍ଗନବାଡ଼ି ଦିଦି ହଡପ କରିଥିବା ସ୍ଥାନୀୟ ଲୋକେ କହିଛନ୍ତି। ଏପରିକି ଯେଉଁ ଖାଦ୍ୟ ମିଳୁଛି ତାହା ସମ୍ପୂର୍ଣ୍ଣ ଭାବେ ନିମ୍ନମାନର ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏନେଇ ଗ୍ରାମବାସୀ ପଚାରିବାରୁ କେନ୍ଦ୍ରର କର୍ମଚାରୀ ଲୋକଙ୍କୁ ଧ୍ୟାନ ଦେଉଥିବା ନେଇ ଅଭିଯୋଗ ଏଣୁ ଗ୍ରାମବାସୀ ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ଉପଜିଲ୍ଲାପାଳ ଓ ସିଡିପି ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିବା ଗ୍ରାମବାସୀ କ୍ଷୋଭର ସହିତ କହିଛନ୍ତି। ଆପଣ ପରିଚୟ ଦେଲେ ଆଜି ଯେଉଁ ଗ୍ରାମବାସୀମାନେ ଅଙ୍ଗନବାଡ଼ିର ଦୁର୍ନୀତି ବିଷୟରେ କିଛି ଅଭିଯୋଗ କରୁଛନ୍ତି, କ'ଣ କହିବେ ସେ ବିଷୟରେ? ସାର୍, ସେମାନେ ବୁଝୁନାହାନ୍ତି ସରକାରର ଯାହା ଦାନ ଆମେ ସେଇଆ ହିଁ ଦେବୁ, କିନ୍ତୁ ସେମାନେ ଚାହୁଁଛନ୍ତି ଯେ ଅଧିକା କିଛି ଆସୁଛି। ଯେଉଁ ଗର୍ଭବତୀ ମାଆକୁ 5,000 ଟଙ୍କା ଲେଖା ସରକାର ଦେଉଛନ୍ତି, ସେମାନେ କହୁଛନ୍ତି 10,000 ଟଙ୍କା ଲେଖା। ଯାହା ଅଣ୍ଡା ଛତୁ ଆସୁଛି ସେମାନେ ଅଧିକା କିଛି ଚାହୁଁଛନ୍ତି ମୋ ପାଖରୁ, କିନ୍ତୁ ମୁଁ ନ ଦେଇପାରିବି ବୋଲି ସେମାନଙ୍କର ଅଭିଯୋଗ। ସେମାନେ ଷ୍ଟ୍ରାଇକ୍ କରି ରଖିଛନ୍ତି, ଖାଦ୍ୟ କିଛି ନେଉନାହାନ୍ତି 4-5 ମାସ ହେଲା। ଆଉ ଆମର ବିଡ଼ିଓ ସାର୍ ଆସିଥିଲେ, ତହସିଲଦାର ସାର୍ ଆସିଥିଲେ, ସବିଡ଼ିଓ ମ୍ୟାଡ଼ାମ୍ ଆସିଥିଲେ, ଶ୍ରୀମତୀ ସାମଲ ସୁପରଭାଇଜର ସେ ମଧ୍ୟ ଆସି ବହୁତ ବୁଝାବୁଝି କରିଛନ୍ତି। କରିବା ଫଳରେ ସେମାନେ ଖାଦ୍ୟ ନେଉନାହାନ୍ତି, ଓଲଟା ମୋ ଉପରେ ଦୋଷାରୋପ ଦେଉଛନ୍ତି। ମମତା ଯୋଜନା ଯାହା ସବୁ ଅନ୍ତର୍ଭୁକ୍ତ ଯେଉଁ ସାର୍ଟିଫିକେଟ୍ ଯାହା ସବୁ ଡକ୍ୟୁମେଣ୍ଟ ଦରକାର, ମୁଁ ସେମାନଙ୍କୁ ବାରମ୍ବାର ମାଗିଛି। ଆମର ହେଉଛି ସହାୟିକାକୁ ବହୁତ ଥର ପଠେଇକି ସେମାନଙ୍କଠାରୁ ବି ମଗେଇଛି, ସେମାନେ ବି ସେ ବି ଯାଇକି ମାଗିଛନ୍ତି, ସେ ଦେଇନାହାନ୍ତି। ମାନେ ସମୟ କଡ଼ିଗଲା ପରେ ସେମାନେ ଆସି ମୋତେ ଦେଉଛନ୍ତି। ମୁଁ ସେସବୁ ମଧ୍ୟ ଦେଇକି ଅଫିସରେ ଡିପୋଜିଟ୍ କରିସାରିଛି, କିନ୍ତୁ ପଇସା ଆସିବା ଲେଟ୍ ହେବ। ସେମାନେ ବାରମ୍ବାର ଯାଇ ମୋ ଘର ଅଭିଯୋଗ କରୁଛନ୍ତି, ଆମକୁ ପଇସା ଦିଅ ପଇସା ଦିଅ। ଆଜ୍ଞା, ମୁଁ ପଇସା କେଉଁଠୁ ଆଣିବି? ସରକାର ଦେଲେ ତ ଏସବୁ ଅଭିଯୋଗ ନେଇ ଇଏ କରୁଛନ୍ତି, ସତ ମିଛ ଯୋଡ଼ି କହୁଛନ୍ତି, ଆମକୁ ଇଏ କରୁଛନ୍ତି ସିଏ କରୁଛନ୍ତି। ମୁଁ ପଚାରୁଛି ଆଉ ସବୁ ଲେଖିକି କିଏ ଦେଇଛି? ନା, ଆମେ ତ ପାଠ ପଢା ଶିଖିନୁ, ଆମେ ଲେଖିବୁ କ'ଣ? ଅନ୍ୟମାନେ ଲେଖିକି ଦେଉଛନ୍ତି, ଯାହା ଆମେ ନେଇକି ସରକାରଙ୍କ ପାଖରେ ଦେଉଛୁ ସେୟା। ମୁଁ ବାରମ୍ବାର ଯେଉଁ ଏଇ ଯେଉଁ ଅଭିଯୋଗ ଗୁଡ଼ାକ ଲେଖିକି ଦିଆହେଉଛି, ଯିଏ ଦେଉଛି ସେଇ ଲୋକ ହେଉଛି ପ୍ରକୃତରେ ଦୋଷୀ। ତାର ଆପଣ ମାଡ଼ ହେଲେ ସେ ଠିକ୍ ବୁଝନ୍ତା, ସେ ମିଛ କଥା ଆଉ ଲେଖିକି ଦିଅନ୍ତାନି। ମୁଁ ଏଇ କଥା କହିଛି, ମୁଁ ତ ଅଧିକା କିଛି କହିନି।